ନୟାଗଡ଼ ଭାପୁର ବ୍ଲକ ବାଘୁଆପଲ୍ଲୀର ଲଣ୍ଡା ପାହାଡ଼। ଆଜିର ଏ ଦୃଶ୍ୟ ଦେଖିଲେ ବିଶ୍ୱାସ କରିହେଉନି ଯେ ଏ ପାହାଡ଼ ଦିନେ ବଡ଼ ବଡ଼ ପଥର ଓ ସିଚୁ ଭଇଚ ଭଳି କଣ୍ଟା ଗଛରେ ଭରପୁର ଥିଲା। ହେଲେ ଦୃଢ଼ ଇଚ୍ଛା ସତ୍ତ୍ୱେ ଥିଲେ କୌଣସି କାମ ଯେ ଅସମ୍ଭବ ନୁହେଁ, ଏହାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ନୟାଗଡ଼ ଜିଲ୍ଲା ବାଘୁଆପଲ୍ଲୀ ଗାଁର ଗ୍ରାମବାସୀ। ମହାନଦୀ ପତନଠାରୁ 400 ଫୁଟ ଉଚ୍ଚତାରେ ଥିବା ଏହି ଲଣ୍ଡା ପାହାଡ଼ର ଉପରି ଭାଗରେ ପୂର୍ବରୁ ଅସଂଖ୍ୟ ନାଗ ନାଗୁଣୀଙ୍କୁ ଦେଖିବାକୁ ମିଳୁଥିଲା, ଫଳରେ ଗାଁ ଲୋକ ଏଠାରେ ଏକ ଶିବ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି କଲେ। 1999 ମସିହାରୁ 2011 ମସିହା ଯାଏ ଦୀର୍ଘ 12 ବର୍ଷରେ ଲୋକଙ୍କ ପରିଶ୍ରମରେ ଏଠାରେ ପ୍ରତିଷ୍ଠା ହେଲା ବାବା ଆକଟଳମଣିଙ୍କ ମନ୍ଦିର, ଯାହା ଏବେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର ପ୍ରମୁଖ କେନ୍ଦ୍ରବିନ୍ଦୁ ପାଲଟିଛି। ହଁ, ମୋତେ ବାଘୁଆପଲ୍ଲୀର ଶିବ ମନ୍ଦିରଟା ବହୁତ ଭଲ ଲାଗୁଛି। ଏଇ ଜାଗାଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ସମସ୍ତଙ୍କୁ ପସନ୍ଦ ଆସୁଛି। ଏ ଜାଗାଟା ବହୁତ ଭଲ, ମନ୍ଦିରଟା ବହୁତ ଭଲ ହେଇଛି, ଆଉ ବହୁତ ସୁନ୍ଦର କାରିଗରୀ ଅଛି ମନ୍ଦିରରେ, ବହୁତ କାମ ହେଇଛି। ମୁଁ ଇଭେନ୍ ଲୋକମାନଙ୍କୁ ବି ଅନୁରୋଧ କରୁଛି ଆସିକି ଏଇଠି ବୁଲିକି ଯାଆନ୍ତୁ, ଯେହେତୁ ଏଇଟା ଗୋଟେ ପିକନିକ୍ ସିଜନ୍ ଚାଲିଛି। ପ୍ରଥମେ ସେ ପଛପଟ ମନ୍ଦିର ଅଛି, ସେ ପଛପଟ ମନ୍ଦିର ପ୍ରଥମେ ସ୍ଥାପନ କରାଗଲା, ତାପରେ ଏଇଟା 2011 ମସିହାରେ ଏ ମନ୍ଦିର ପ୍ରତିଷ୍ଠା କରାଗଲା। ଏସବୁ ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି ଆପଣମାନେ, ଏସବୁ କାରୁକାର୍ଯ୍ୟର ମିସ୍ତ୍ରୀ ହେଉଛନ୍ତି ଆମର ପୁରୀରୁ ବିଜୟବାବୁ ବୋଲି ଜଣେ ମିସ୍ତ୍ରୀ, ସେ ପୁରୀର ସମସ୍ତ ମିସ୍ତ୍ରୀ ଆଣି ଏଠି କାମ ସେ କରିଛନ୍ତି, ଏବଂ ଗାଁର ଲୋକମାନେ ଏଇଠି ବେଠି ଘାଟ କରି ସେଇ ଛୋଟ ଛୋଟ ପଥର ଭାଙ୍ଗି ଏସବୁ ଉଚ୍ଚ ପାହାଡ଼ ଥିଲା, ସବୁ କୋଦାଳ କୋଡ଼ି ସବୁ ଧରି ଆଣି ସବୁ ଏସବୁ କରିଛନ୍ତି। ତାପରେ ବହୁତ କଷ୍ଟ ସେମାନେ ପରିଶ୍ରମ କରୁଛନ୍ତି, ଏମିତିକି କିଏ କେମିତି ବନ୍ଧା ସନ୍ଧା ପକେଇ ବି ଏଠି ଆସି କାମ ବି କରିଛନ୍ତି। ରାଜ୍ୟରେ କରୋନା କଟକଣା ହଟିବା ପରେ ପର୍ଯ୍ୟଟନ ଋତୁ ପାଇଁ ପ୍ରତିଦିନ ଏଠାରେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବାପା ଆଖଣ୍ଡଳମଣିଙ୍କ ଦର୍ଶନ ସାଙ୍ଗକୁ ବଣଭୋଜିର ମଜା ନେବାକୁ ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ନୟାଗଡ଼ ଜିଲ୍ଲାର ସବୁଠୁ ସୁନ୍ଦର ମନ୍ଦିର ଭାବେ ପ୍ରତିଷ୍ଠିତ ହୋଇପାରିଛି ଏହି ମନ୍ଦିର। ତେବେ ଗ୍ରାମବାସୀମାନେ ନିଜ ଉଦ୍ୟମରେ ପ୍ରତିଷ୍ଠା କରିଥିବା ଏହି ମନ୍ଦିରକୁ ସରକାରୀ ଅନୁଦାନ ଏବଂ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏହି ଗାଁର ସବୁ ଭାଇ ଭଉଣୀମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ସେ ରାଘବାବୁ ତାଙ୍କ ଯୋଜନାରେ ସମସ୍ତେ ଆଗରେ ଆଗରେ ଆସିଛନ୍ତି, ତାଙ୍କ ପଛରେ ଗାଁ ଲୋକ ଆସିଛନ୍ତି, ଏବଂ କିଛି ଲୋକ ମଧ୍ୟ ଆମ ପଞ୍ଚାୟତର ସହଯୋଗ କରିଛନ୍ତି, ଏବଂ ଏମାନଙ୍କର ଯେଉଁ ଦାନ ବହୁତ, ପ୍ରଥମେ ବାଘପଲ୍ଲୀ ଗ୍ରାମବାସୀମାନେ ବହୁତ ଦାନ କରିଛନ୍ତି, ଯେଉଁଟାକି ସଫଳ ଆମେ ଆଜି ପର୍ଯ୍ୟନ୍ତ ହେଇଛୁ। ବର୍ତ୍ତମାନ ଡେଭଲପିଂ ଷ୍ଟେଜ୍ରେ ଅଛି, ମୁଁ ଆଶା କରୁଛି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏଇ ସ୍ପଟର ଆହୁରି ଉନ୍ନତି କରାଯାଉ। ଆଉ ମୁଁ ଧନ୍ୟବାଦ ଦେବି ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି, ବ୍ଲକ ପ୍ରଶାସନକୁ ବି ଧନ୍ୟବାଦ ଦେବି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଅନ୍ତତଃ ପକ୍ଷେ ଏଇ ଯେଉଁ ସ୍ପଟର କେମିତି ହାଇଲାଇଟ୍ କରିବେ ଆଉ ଡେଭଲପମେଣ୍ଟ କରିବେ, ସୋ ଦ୍ୟାଟ୍ ଏଇଟା ଅଲ୍ ଓଡ଼ିଶାରେ ଗୋଟେ ଭଲ ପିକନିକ୍ ସ୍ପଟ୍ଟା ହୋଇପାରିବ, ସେଥିପାଇଁ ମୁଁ ଅନୁରୋଧ କରୁଛି। ନିଜର ଅଦମ୍ୟ ଚେଷ୍ଟା ଏବଂ ଅକ୍ଲାନ୍ତ ପରିଶ୍ରମ ବଳରେ ଦିନେ କଣ୍ଟା ପଥରରେ ଭରପୁର ଥିବା ଲଣ୍ଡା ପାହାଡ଼ ଏବେ ଅପୂର୍ବ ସୌନ୍ଦର୍ଯ୍ୟରେ ହସି ଉଠୁଛି। ଏଣୁ ବିନା ସରକାରୀ ପ୍ରୋତ୍ସାହନରେ ଅସମ୍ଭବକୁ ସମ୍ଭବ କରିପାରେ ବାଘୁଆପାଲି ଗ୍ରାମବାସୀଙ୍କ ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।